ମୁଁ କହିଲି କିଏ କହୁଛ ନା ମୁଁ ଥାନାରୁ କହୁଛି ମୁଁ କୋଉ ଥାନାରୁ ନା କୁଜଙ୍ଗ ଥାନାରୁ କୁଜଙ୍ଗ ଥାନା ଯେମିତି କହିଲା ମୁଁ କହିଲି କଣ ଭାଇ ନା ତୋ ପୁଅ ମରିନି ତୁ କଣ କହୁଛୁ ପୁଅ ମରିଛି ଆଉ ଚାରିକୁଟା କୁଜଙ୍ଗ ଥାନାରେ ବସିବ ପୁଅକୁ ହରାଇଥିବା ଗୋଟେ ମାଆକୁ ଦେଖନ୍ତୁ କିଭଳି ଭାଷାରେ ଗାଳି କରୁଛନ୍ତି ଜଣେ ପୋଲିସ ବାବୁ ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି ଏମିତି କଦର୍ଯ୍ୟ ଭାଷା ପ୍ରୟୋଗ କରିଛନ୍ତି ଯାହା ଆପଣଙ୍କୁ ଶୁଣାଇବା ବି ସମ୍ଭବ ନୁହେଁ ଭାଇରାଲ ହୋଇଥିବା ଏ ଅଡିଓ ହେଉଛି ମୃତ ଦୁଷ୍ମନ୍ତଙ୍କ ମାଆଙ୍କର ଆଠ ତାରିଖରେ ଦୁଷ୍ମନ୍ତଙ୍କ ମୃତ୍ୟୁ ପରେ କୁଜଙ୍ଗ ପୋଲିସର କେହି ଜଣେ ତାଙ୍କୁ ଏଭଳି ଗାଳିଗୁଲଜ କରିଥିବାର ସେ ଅଭିଯୋଗ କରୁଛନ୍ତି ଏ ଅଡିଓରେ ଦୁଷ୍ମନ୍ତଙ୍କ ମାଆଙ୍କର ଅଭିଯୋଗର ଅଡିଓ ଅର୍ଗସ ପାଖରେ ଜନସାଧାରଣଙ୍କ ସାମ୍ନାକୁ ଆଣିବା ଆମ ଦାୟିତ୍ୱ ମୁଁ କହିଲି କିଏ କହୁଛ ନା ମୁଁ ଥାନାରୁ କହୁଛି ମୁଁ କୋଉ ଥାନାରୁ ନା କୁଜଙ୍ଗ ଥାନାରୁ କୁଜଙ୍ଗ ଥାନା ଯେମିତି କହିଲା ମୁଁ କହିଲି କଣ ଭାଇ ନା ତୋ ପୁଅ ମରିନି ତୁ କଣ କହୁଛୁ ପୁଅ ମରିଛି ଆଉ ଚାରିକୁଟା କୁଜଙ୍ଗ ଥାନାରେ ବସିବ ବାପା ମୋ ପୁଅ ମରିଛି ବିପଦ ବୋଲେ ମତେ ଏଇ ବିପତ୍ତି ବୋଲେ ମତେ ତମେ କହୁଛ ଚାରିପାରେ ତ ବୋଲି ଚିକିତ୍ସା ନପାଇ ଆତ୍ମହତ୍ୟା କରିଥିବା ଦୁଷ୍ମନ୍ତଙ୍କ ମାଆକୁ ଧମକ କୁଜଙ୍ଗ ପୋଲିସ ବିରୋଧରେ ଦୁଷ୍ମନ୍ତଙ୍କ ମାଆ ଆଣିଛନ୍ତି ସାଂଘାତିକ ଅଭିଯୋଗ କୁଜଙ୍ଗ ପୋଲିସ ବାବୁ କଦର୍ଯ୍ୟ ଭାଷାରେ କରିଛନ୍ତି ଗାଳିଗୁଲଜ ଦୁଷ୍ମନ୍ତଙ୍କ ମୃତ୍ୟୁ ପରେ ତାଙ୍କ ମାଆକୁ ଗାଳି କରିଛନ୍ତି ପୋଲିସ ବାବୁ ନିଜ ପୁଅକୁ ହରାଇଥିବା ଜଣେ ମାଆକୁ କଦର୍ଯ୍ୟ ବ୍ୟବହାର ଅଭିଯୋଗ ଇଏ ଅତି ଲଜ୍ଜାଜନକ ଓ ଅପମାନିତ କଲାଭଳି ଘଟଣା ମାଆକୁ ସମ୍ମାନ କଥା କହୁଥିବା ସରକାରରେ ଜଣେ ମାଆକୁ ଇଏ କି ସମ୍ମାନ ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ଉତ୍ତର ରଖିବେ କି କିଏ ସେହି ପୋଲିସ ବାବୁ ତାଙ୍କ ବିରୋଧରେ ଆକ୍ସନ ହେବ ତ ପୋଲିସ ଡିଜି ଗୃହ ରାଷ୍ଟ୍ରମନ୍ତ୍ରୀ ଜବାବ ରଖନ୍ତୁ ଭୁବନେଶ୍ୱର ଥାନାରେ ବାପା ଶୀଘ୍ର ଜୀବନକୁ ବିପଦ ମୋ ପୁଅ ଆମେ ଏଠୁ ଯାଇକି ଆମେ ଜୀବନ ହରେଇ ଦେଇଛି ଇଏ ଖୁଆଇ ଦେଇଛି ଇଏ ଆମେ ହାତ ଛୁରୀ ଦେଇ କାଟି ଦେଇଛି ମତେ ତୁରନ୍ତ ଇଏ କର ତାକୁ ଧରିକି ନିଅ ମୋ ଜୀବନକୁ ବିପଦ ଯେତେ ଶୀଘ୍ର ବାପା ଆମେ ଧର ଦୁଷ୍ମନ୍ତଙ୍କ ମାଆଙ୍କ ଅଭିଯୋଗ ସତ ହୋଇଥିଲେ ସାଂଘାତିକ କେଉଁ ଫୋନରୁ ଦୁଷ୍ମନ୍ତଙ୍କ ମାଆଙ୍କୁ ଆସିଛି ଫୋନ ପୋଲିସ ନିଜ ଆଡୁ ମାମଲା କରିବ କି ରୁଜୁ ସାର୍ବଜନୀନ କରିବ କି କିଏ ସେ ଖଳନାୟକ ପାରାଦୀପରୁ ବିଶ୍ୱଜିତ ବରାଳଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।